ଶ୍ରୀରାମ, ଭରତ, ଲକ୍ଷ୍ମଣ ଓ ଶତ୍ରୁଘ୍ନ ଗୁରୁକୁଳ ଆଶ୍ରମକୁ ଯାଇ ଶିକ୍ଷାଲାଭ କଲେ। ଖୁବ୍ ଅଳ୍ପଦିନ ମଧ୍ୟରେ ସମସ୍ତ ବିଦ୍ୟାକୁ ଚାରିଭାଇ ଆୟତ୍ତ କରିନେଲେ। ତା'ପରେ ଗୁରୁ ବଶିଷ୍ଠ ସେମାନଙ୍କୁ ଧନୁର୍ବିଦ୍ୟା, ଖଡ଼୍ଗ, ଅଙ୍କୁଶ, ମଲ୍ଲଯୁଦ୍ଧ ପ୍ରଭୃତି ଶିକ୍ଷା ପ୍ରଦାନ କଲେ। ଶ୍ରୀରାମ ସକଳ ବିଦ୍ୟାରେ ଶ୍ରେଷ୍ଠ ହୋଇଉଠିଲେ। ଚାରି କୁମାରଙ୍କ ଏପରି ଅଲୌକିକ ଶକ୍ତି ଦେଖି ଗୁରୁଙ୍କ ସହ ରାଜା ରାଣୀ ମଧ୍ୟ ଖୁସି ହେଲେ। ଦିନେ ରାଜା ଦଶରଥ ପାତ୍ର ମନ୍ତ୍ରୀଙ୍କ ସହ ଚାରି କୁମାରଙ୍କୁ ନେଇ ଗଙ୍ଗା ସ୍ନାନ କରିବାକୁ ଗଲେ। ବାଟରେ ଶବର ରାଜା ଗୁହକ ସେମାନଙ୍କ ପଥ ଓଗାଳିଲା। ଶ୍ରୀରାମଙ୍କ ଦର୍ଶନ ନ କଲେ ସେ ପଥ ଛାଡ଼ିବ ନାହିଁ ବୋଲି କହିଲା। ଭାବଗ୍ରାହୀ ଶ୍ରୀରାମ ସେଠାରେ ଅଗ୍ନିକୁ ସାକ୍ଷୀ ରଖି ଗୁହକ ସହିତ ମିତ୍ରତା ସ୍ଥାପନ କଲେ। ତା'ପରେ ସମସ୍ତେ ଗଙ୍ଗା ସ୍ନାନ ସାରି ଅଯୋଧ୍ୟା ଫେରିଆସିଲେ। ହଠାତ୍ ଦିନେ ଋଷି ବିଶ୍ୱାମିତ୍ର ଆସି ଅଯୋଧ୍ୟାରେ ପହଞ୍ଚିଲେ। ରାଜା ଦଶରଥ ତାଙ୍କୁ ଆଦର ଅଭ୍ୟର୍ଥନା କରିଲେ। ଆସିବାର କାରଣ ପଚାରିଲେ। ଋଷି କହିଲେ, ହେ ରାଜନ୍, ଆପଣ ସତ୍ୟ କଲେ କହିବି। ରାଜାଙ୍କର ସତ୍ୟବାଣୀ ଶୁଣି ଋଷି ନିଜର ଇଚ୍ଛା ପ୍ରକାଶ କଲେ। ଯଜ୍ଞକର୍ମ କରିବାରେ ମାରୀଚ, ସୁବାହୁ ଆଦି ଦୈତ୍ୟମାନେ ବିଘ୍ନ ଘଟାଇ ଯଜ୍ଞବେଦୀକୁ ଭାଙ୍ଗି ନଷ୍ଟ କରି ଦେଉଛନ୍ତି। ସେହି ଦୁଷ୍ଟମାନଙ୍କୁ ଦମନ କରି ଯାଗ ରକ୍ଷା କରିବା ପାଇଁ ଶ୍ରୀରାମ ଲକ୍ଷ୍ମଣଙ୍କୁ ମୋ ସହ ଯିବାକୁ ଅନୁମତି ଦିଅନ୍ତୁ। ଶ୍ରୀରାମଙ୍କ ବିନା ଅନ୍ୟ କେହି ସେମାନଙ୍କୁ ମାରିପାରିବେ ନାହିଁ। ବିଶ୍ୱାମିତ୍ରଙ୍କ କଥା ଶୁଣି ରାଜା ଦଶରଥ ଜ୍ଞାନ ହରାଇ ବସିଲେ। ସେ ଚେତନା ପାଇ ଋଷିଙ୍କୁ ଅନୁରୋଧ କଲେ, ମୋର ସୈନ୍ୟ ସାମନ୍ତ ନେଇ ମୁଁ ନିଜେ ଯାଇ ଆପଣଙ୍କ ଯଜ୍ଞ ରକ୍ଷା କରିବି। କିନ୍ତୁ ଏ ସୁକୋମଳ ବାଳକଙ୍କୁ ଦାନବମାନଙ୍କ ସମ୍ମୁଖକୁ ଛାଡ଼ିପାରିବି ନାହିଁ। ବିଶ୍ୱାମିତ୍ର ରାଜାଙ୍କୁ କହିଲେ, ଶ୍ରୀରାମ ସାମାନ୍ୟ ମାନବ ନୁହନ୍ତି। ବିଶ୍ୱର ମଙ୍ଗଳ ପାଇଁ ସ୍ୱୟଂ ଶ୍ରୀ ବିଷ୍ଣୁ ଆପଣଙ୍କ ଗୃହରେ ଜନ୍ମ ନେଇଛନ୍ତି। ତେଣୁ ମନରୁ ଶଙ୍କା ଛାଡ଼ି ଶ୍ରୀରାମଙ୍କୁ ମୋ ସହ ଯିବାକୁ ଅନୁମତି ଦିଅନ୍ତୁ। ଶ୍ରୀରାମ ଲକ୍ଷ୍ମଣ ଋଷି ବିଶ୍ୱାମିତ୍ରଙ୍କ ସହ ବନକୁ ବାହାରି ପଡ଼ିଲେ। ଯାଉ ଯାଉ ବନ ମଧ୍ୟରେ ଏକ ଦୋଛକିରେ ପହଞ୍ଚିଲେ। ଋଷି କହିଲେ, ହେ ରାମ, ଗୋଟିଏ ପଥରେ ଗଲେ ଆଶ୍ରମରେ ପହଞ୍ଚିବାକୁ 3 ଦିନ ଲାଗିବ, କିନ୍ତୁ ଏହା ନିରାପଦ। ଅନ୍ୟ ପଥ ଦେଇ ଗଲେ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବା, ତାହା ବିପଦପୂର୍ଣ୍ଣ। ଏ ପଥରେ ତାଡ଼କା ଅସୁରୀର ବାସ। ସେ ମନୁଷ୍ୟମାନଙ୍କୁ ଦେଖିଲେ ମାରି ଖାଇଦିଏ। ତେଣୁ କେଉଁ ପଥ ଦେଇ ଯିବା ତୁମେ କୁହ। ଶ୍ରୀରାମ ସ୍ମିତ ହସି କହିଲେ, ଗୁରୁଦେବ, ଯେଉଁ ପଥ ଦେଇ ଗଲେ ଆମେ ଶୀଘ୍ର ଆଶ୍ରମରେ ପହଞ୍ଚିବା, ସେଇ ପଥ ଦେଇ ଚାଲନ୍ତୁ। ଋଷି ବିଶ୍ୱାମିତ୍ର ଖୁସି ହୋଇ ସେ ବିପଦପୂର୍ଣ୍ଣ ବାଟରେ ଆଗେଇ ଚାଲିଲେ। ତାଙ୍କ ପଛେ ପଛେ ଶ୍ରୀରାମ ଓ ଲକ୍ଷ୍ମଣ ଚାଲିଥାନ୍ତି। କିଛି ବାଟ ଗଲା ପରେ ସେମାନଙ୍କୁ ଦେଖି ତାଡ଼କା ଅସୁରୀ ପଥ ଓଗାଳିଲା। ଋଷି ଶ୍ରୀରାମଙ୍କୁ କହିଲେ, ହେ ରାମ, ଏ ହେଉଛି ତାଡ଼କା ଅସୁରୀ, ବଡ଼ ମାୟାବିନୀ, ଶୀଘ୍ର ଏହାକୁ ବଧ କର। ଋଷିଙ୍କ ଆଜ୍ଞା ପାଳନ କରି ଶ୍ରୀରାମ ରାକ୍ଷସୀ ଉପରକୁ ବାଣ ନିକ୍ଷେପ କଲେ। ତାଡ଼କା ବଡ଼ ବଡ଼ ପଥର ସବୁ ଫିଙ୍ଗିବାକୁ ଲାଗିଲା। ଶ୍ରୀରାମ ସେସବୁକୁ ଛେଦି ପକାଉଥାନ୍ତି। ଶବ୍ଦଭେଦୀ ବାଣ ମାରି ତାଡ଼କାକୁ ଶ୍ରୀରାମ ବଧ କଲେ। ଋଷି ଦେଖି ଆନନ୍ଦିତ ହେଲେ। ବିଶ୍ୱାମିତ୍ର ଶ୍ରୀରାମଙ୍କୁ ବିଭିନ୍ନ ଦିବ୍ୟ ଅସ୍ତ୍ର ପ୍ରଦାନ କଲେ। ଶ୍ରୀରାମ ଲକ୍ଷ୍ମଣ ଋଷିଙ୍କଠାରୁ ନୀତିବାଣୀ ଶୁଣି ଶୁଣି ଯାଇ ଆଶ୍ରମରେ ପହଞ୍ଚିଗଲେ। ଆଜି ପାଇଁ ଏତିକି। ପୁଣି ଆସିବି ନେକ୍ସଟ ଏପିସୋଡ଼ ନେଇ। ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ ଦେବାକୁ ଜମା ଭୁଲିବେନି। ଆଉ ସବୁଠୁ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସେ ଘଣ୍ଟି ବଟନଟିକୁ ନିଶ୍ଚୟ ବଜାଇ ଦେବେ।